ଫସଲ ବୀମା ସମସ୍ୟାକୁ ନେଇ ଚାଷୀ ସଂଗଠନ ପକ୍ଷରୁ ରାସ୍ତାରୋକ। ବଲାଙ୍ଗୀର ଜିଲ୍ଲା କଣ୍ଟାପାଞ୍ଜି ବେଲପଡ଼ା ଥାନା ଅନ୍ତର୍ଗତ ସଲହଣ୍ଡି ଓ ଓଡ଼ିଙ୍ଗ ଗ୍ରାମର ଚାଷୀ ପକ୍ଷରୁ ବୁଧବାର ଦିନ ଫସଲ ବୀମା ପ୍ରଦାନକୁ ନେଇ ରାସ୍ତାରୋକ କରାଯାଇଛି। ଚାଷୀମାନେ କଣ୍ଟାପାଞ୍ଜି ବଲାଙ୍ଗୀର ଜାତୀୟ ରାଜପଥ ଓଡ଼ିଙ୍ଗ ଗାଁ ନିକଟରେ ରାସ୍ତାରୋକ କରିଛନ୍ତି, ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଥିଲା। ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି ଯେ 2018-19 ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବେଲପଡ଼ା ବ୍ଲକର ସଲହଣ୍ଡି ପଞ୍ଚାୟତର ଓଡ଼ିଙ୍ଗ ଓ ସଲହଣ୍ଡି ଚାଷୀମାନେ ବୀମା କରିଥିଲେ। ଅନେକ ସମୟରେ ଚାଷୀମାନେ ନିଜ ସମସ୍ୟା ପ୍ରଶାସନକୁ ଜଣାଇବା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ବାଧ୍ୟ ହୋଇ ସେମାନେ ଆଜି ରାସ୍ତାରୋକ କରିଛନ୍ତି। ତହସିଲଦାର ପ୍ରିୟରଞ୍ଜନ କୁମ୍ଭାର ଆନ୍ଦୋଳନସ୍ଥଳରେ ପହଞ୍ଚି ଚାଷୀମାନଙ୍କ ସମସ୍ୟା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ନେଇ ପ୍ରତିଶ୍ରୁତି ଦେବା ସତ୍ତ୍ୱେ ମଧ୍ୟ ଆନ୍ଦୋଳନକାରୀମାନେ ହଟିବା ପାଇଁ ନାରାଜ ରହିଥିଲେ। ଯଦି ଫସଲ ବୀମାରୁ ବାଦ୍ ପଡ଼ିଥିବା ତାଙ୍କର ଅଞ୍ଚଳର ଚାଷୀଙ୍କୁ ଅନ୍ତର୍ଭୁକ୍ତ କରାନଗଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଖବର ନେବା ପର୍ଯ୍ୟନ୍ତ ଆନ୍ଦୋଳନକାରୀମାନଙ୍କ ଧାରଣା ଜାରି ରହିଥିଲା। ସଲଣ୍ଡୀ ଗ୍ରାମବାସୀର ପର୍ଯ୍ୟା 2019 ଆମେ ସୁନା ରୂପା ଗହଣା କରିକିରି ଛେଲ ମେଢ଼ା ବିକିକରି ନିଜର ସ୍ତ୍ରୀର ଅଲଙ୍କାରକେ ଆମେ ଗହଣା କରିକିରି ଆମେ ଇନ୍ସୁରାନ୍ସ ପଇସା ଭରିଥିଲୁ। ଏତେ ଅକାଳ ମରୁଡ଼ି ହେଇଥିଲା, ଆମର ବିଲକୁଲ ଅନାଧାର ଇନ୍ଦ୍ର ଅନାବୃଷ୍ଟି କରିଦେଲା। ଅତ ଆମେ ଇନ୍ସୁରାନ୍ସ କରିଥିଲୁ, ବହୁତ ଆଶାରେ ଆମେ ତେମିତି ନିଜର ସ୍ତ୍ରୀ ବି ଦେଇଥିଲା, ମୋର ସୁନାର ହାର୍ଟ ନେଇଯିବା, ତୁମେ ମନା କରାର ଇନ୍ସୁରାନ୍ସ କର ଆର ଭଗବାନ ନିଶ୍ଚୟ ଦେବେ, ମରୁଡ଼ି ତ ହେଇଯାଇଛି ବୋଲେ ଆମେ କରୁ ଆଜ୍ଞା। ଆମେ ପିଲା ଛୁଆକେ କେନ୍ଦାର ପାଠ ପଢ଼ାମୁ, ଆମେ କେନ୍ଦାର ଖାଇମୁ, କେନ୍ତା କରି ଚଲ୍ମୁ, ଇ ବିଷୟ ନେଇକିରି ଆମେ 2019 ଇନ୍ସୁରାନ୍ସ ଆଜ୍ଞା ସବୁ ପଇସା ସେଥିରେ ଲଗେଇ ଦେଇଛୁ। ସରକାର ଦେବା ବୋଲେ ଆଜି ଦେବା କାଲି ଦେବା, ଆଜି ଦେବା କାଲି ଦେବା ବୋଲିକିରି ଅନେକ ଦିନ ବର୍ଷ ବିତିଗଲା। କିନ୍ତୁ ମୋର ନିଜର ଭାଇମାନେ ଏଇ ପାଖେ ପାଖେ ପଞ୍ଚାୟତ ମାନେ ଦେଖନ୍ତୁ, ଏଇଟା ସରମାହାନ ବାଗଦୁର ବନମାଲ ନୁନହାଡ଼ ଇତ୍ୟାଦି 90-82% ପର୍ଯ୍ୟନ୍ତ ସେମାନେ ପାଇଲେ, ତାଙ୍କର ସେମାନଙ୍କ ସରକାର ଶୁଣିଲା ସେମାନଙ୍କର କଥା। ଆର୍ ଆମର ଯେତେ କନା ବୁହା କଲି, ଆମେ ଦୁଇଥର ଏଇଟା ଲକଡାଉନ୍ କଲୁନ, ସରକାର ଆମ କଥା ନେଇ ଶୁଣିବା। ଆଜି ରାସ୍ତାକୁ ଆମେ ଶେଷ ଥର ପାଇଁ ଉଲେଇଛୁ, ଏଥିରେ ଆମ ସରକାର ଆମର ବିଚାର କରିବେ। ବର୍ତ୍ତମାନ ଇନ ଶୁଣେ ଏକା ଦେବେ ଆମକୁ କେତେ ପରସେଣ୍ଟ, 80% ଦେବେ କି 90% ଦେବେ କି, ଆଗରୁ ଶୁଣୁଥିଲେ ଯେ 72-73% ସଲଣ୍ଡି ଭାଇମାନଙ୍କୁ ତୁମକୁ ହେଇଛେ ମୁଇଁ ଜାଣିଛେ ବୋଇଲେ, ଆର୍ ଇହାଦେ 0% କି 0% ଆମେ କିଛି ଜାଣିବାକେ ନି ପାଇବା। ଯଦି ସରକାର ନି ଦେବା ତ ଆଗାମୀ ଦିନ ଆଜି ଏକା ସନ୍ଧ୍ୟା ତକ ନିଆଁରେ ଜଳିକି ମୁଁ ଝାସ ଦେବି ଆଜ୍ଞା। ବର୍ତ୍ତମାନ ତ ତାଙ୍କର ଦାବି ହେଉଛି 2019 ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସେମାନେ ସାମିଲ ହେଇନପାରି ଆଉ ତାଙ୍କୁ ସେ ବୀମା ରାଶିଟା ନାଇଁ ମିଳି, ସେଥିଲାଗି ସେମାନେ ରାସ୍ତାରୁ କରିଛନ୍ତି। ସାର୍ ତାଙ୍କର ଅଭିଯୋଗ ଯାହା ଥିଲା ତାର ଅଭିଯୋଗଟା ବି ଆମେ ଡିଷ୍ଟ୍ରିକ୍ଟ ଷ୍ଟାଟିଷ୍ଟିକାଲ ଅଫିସକୁ ପଠେଇଛୁ। ଆର୍ ସାଧାରଣତଃ କ୍ରପ୍ କଟିଂ ରିପୋର୍ଟକୁ ବେସ୍ କରିକରି ଆମର ଇନ୍ସୁରାନ୍ସ ପ୍ୟାକେଜ୍ଟା ମିଳିଥାଏ। ତାର ପରେ ପୁଙ୍ଖାନୁପୁଙ୍ଖ ଭାବେ ଟିକେ ଆଲୋଚନା କରିବା ଲାଗି ମୁଁ ଆଜି ଜିଲ୍ଲାପାଳ ସାର୍କୁ ଭେଟିକରି ଜଣାଇବି, ମିଳୁ ନହେଲେ ଆମେ ରାସ୍ତାରୁ ପରିଚାଳନା।